ବନ୍ଧୁଗଣ, ଆଜିକାଲି ପ୍ରଚୁର ମାତ୍ରାରେ ଏହି କଇଁଚର ମୁଦିକୁ ପ୍ରାୟତଃ ସମସ୍ତେ ପିନ୍ଧୁଛନ୍ତି, କିନ୍ତୁ ଅନେକ ଲୋକଙ୍କୁ ଏହା ଜଣାନଥାଏ କି ଏହି କଇଁଚର ମୁଦିକୁ କିପରି ଏବଂ କେଉଁଦିନ ଏବଂ କେଉଁ ଧାତୁର ପିନ୍ଧିବା ଦ୍ୱାରା ଲାଭଦାୟକ ହୋଇଥାଏ। ଏହି କଇଁଚର ମୁଦିକୁ କେଉଁ ରାଶିର ବ୍ୟକ୍ତି ପିନ୍ଧିବା ଦ୍ୱାରା ଲାଭ ହୋଇଥାଏ ଏବଂ କେଉଁ ରାଶିର ବ୍ୟକ୍ତି ପିନ୍ଧିବା ଦ୍ୱାରା କ୍ଷତି ମଧ୍ୟ ହୋଇଥାଏ, ଏହା ପ୍ରାୟତଃ ସମସ୍ତଙ୍କୁ ଜଣାନଥାଏ। ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଯେ କଇଁଚର ମୁଦିଟିକୁ କେଉଁ ବ୍ୟକ୍ତି ପିନ୍ଧିବା ଦ୍ୱାରା ତାହାର ଲାଭ ହୋଇଥାଏ ଏବଂ କେଉଁ ବ୍ୟକ୍ତି ପିନ୍ଧିବା ଦ୍ୱାରା ତାହାର ଅନେକ କ୍ଷତି ହୋଇଥାଏ। ବନ୍ଧୁଗଣ, ଏହି ବିଷୟରେ ଆଲୋଚନା କରିବା ପୂର୍ବରୁ କଇଁଚର ଅବଗତ କରାଇବି। ବନ୍ଧୁଗଣ, ପୁରାଣ ଶାସ୍ତ୍ର ମତରେ ଏହି କଇଁଛ ଶ୍ରୀହରି ବିଷ୍ଣୁଙ୍କର ଏକ ଅବତାର ଅଟେ ବା ଶ୍ରୀହରି ବିଷ୍ଣୁଙ୍କର ଏକ ସ୍ୱରୂପ ଅଟେ ଏବଂ ଏହି କଇଁଛଟି ଜଳଚର ଅଟେ ଏବଂ ଶ୍ରୀହରି ବିଷ୍ଣୁଙ୍କ ସମେତ ମା ଲକ୍ଷ୍ମୀ ମଧ୍ୟ ଏହି ଜଳସାଗରରେ ବିରାଜିତ ଅଟନ୍ତି। ଏଣୁ ଶ୍ରୀହରି ବିଷ୍ଣୁଙ୍କ ସମେତ ମା ଲକ୍ଷ୍ମୀଙ୍କର ମଧ୍ୟ ଅପାର କୃପା ଏହି କଇଁଛ ମଧ୍ୟରେ ରହିଅଛି। ଏଣୁ ଏହି କଇଁଛର ମୁଦିକୁ ଧାରଣ କରିବା ଦ୍ୱାରା ମନୁଷ୍ୟକୁ ଧୈର୍ଯ୍ୟ, ଶାନ୍ତି, ଶାଳୀନତା ଏବଂ ବିନମ୍ରତା ପ୍ରାପ୍ତି ହୋଇଥାଏ ଏବଂ ଏହି କଇଁଛର ମୁଦିକୁ ପିନ୍ଧିବା ଦ୍ୱାରା ନିଜ ଶରୀରରେ ଏବଂ ନିଜ ଘରେ ସକାରାତ୍ମକତା ବୃଦ୍ଧି ପାଇଥାଏ, ଯାହାଦ୍ୱାରା ମଣିଷ ଧନ ଐଶ୍ୱର୍ଯ୍ୟର ଅଧିକାରୀ ହୋଇଥାଏ। କିନ୍ତୁ ଅନେକ ଅଜଣା ଭୁଲ ପାଇଁ ଅନେକ ଲୋକଙ୍କର କ୍ଷତି ମଧ୍ୟ ହୋଇଥାଏ, ତେବେ ସେହି ଅଜଣା ଭୁଲ କ'ଣ ହୋଇଥାଏ ଏବେ ଆସନ୍ତୁ ଜାଣିବା। ବନ୍ଧୁଗଣ, କଇଁଛର ମୁଦି ସାଧାରଣତଃ ରୂପାର ହେବା ଆବଶ୍ୟକ ଅଟେ, କାରଣ ଏହା ଜଳତତ୍ତ୍ୱର ଅଟେ। ଏଣୁ ରୂପାର ବା ଚାନ୍ଦିର କଇଁଛର ମୁଦି ପିନ୍ଧିବା ଆବଶ୍ୟକ ଅଟେ, ମାତ୍ର ଧାତୁ ପରିବର୍ତ୍ତନ କରିପାରିବେ, ତାହା ପୁଣି ରାଶି ଅନୁସାରେ। ଆପଣଙ୍କର ରାଶି ଅନୁସାରେ ଧାତୁ ଚୟନ କରିପାରିବେ। କଇଁଛଟି ରୂପାର ହେବା ଆବଶ୍ୟକ ଏବଂ ତାହାର ତଳଭାଗ ବା ସମ୍ପୂର୍ଣ୍ଣ ମୁଦିଟି ଅନ୍ୟ ଧାତୁର ହୋଇପାରିବ। ନମ୍ବର 2, ଏହି କଇଁଚର ମୁଦିଟିକୁ କେବଳ ଦକ୍ଷିଣ ହସ୍ତରେ ବା ଡାହାଣ ହାତରେ ପିନ୍ଧିପାରିବେ। ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଏହାକୁ କେବଳ ଡାହାଣ ହାତରେ ପିନ୍ଧିପାରିବେ ଏବଂ ଏହି କଇଁଚର ମୁଦିକୁ କେବେ ବି କନିଷ୍ଠା ଆଙ୍ଗୁଳି, ବୃଦ୍ଧା ଆଙ୍ଗୁଳି ଏବଂ ତର୍ଜନୀ ଆଙ୍ଗୁଳିରେ ପିନ୍ଧିବା ଉଚିତ ହୋଇନଥାଏ। ଏହାକୁ କେବଳ ମଧ୍ୟମା କିମ୍ବା ଅନାମିକା ଆଙ୍ଗୁଳିରେ ପିନ୍ଧିପାରିବେ। ଏହାଛଡ଼ା ମେଷରାଶି, ସିଂହରାଶି, ଧନୁରାଶି ଏବଂ କୁମ୍ଭରାଶିର ଲୋକମାନେ ପିନ୍ଧିବା ଦ୍ୱାରା ଅନେକ ଲାଭଫଳ ମିଳିଥାଏ। ଜୀବନ ଧନ ଏବଂ ଐଶ୍ୱର୍ଯ୍ୟରେ ଭରିଯାଏ। କିନ୍ତୁ କନ୍ୟା ରାଶି, ବିଛାରାଶି, ମୀନରାଶି ଏହି ରାଶିର ଲୋକମାନଙ୍କ ପାଇଁ ଏହା ଅତ୍ୟନ୍ତ ଅଶୁଭଦାୟକ ହୋଇଥାଏ, ଲାଭ ବଦଳରେ ଅନେକ କ୍ଷତି ମଧ୍ୟ ଘଟିଥାଏ ଏବଂ ବାକି ରାଶିମାନଙ୍କ ପାଇଁ ସଫଳଦାୟକ ହୋଇଥାଏ। ବନ୍ଧୁଗଣ, ଏହି କଇଁଛର ମୁଦିଟିକୁ ଶୁକ୍ରବାର ଦିନ କିଣିବା ଏବଂ ଶୁକ୍ରବାର ଦିନ ପିନ୍ଧିବାର ବିଧି ରହିଅଛି ଏବଂ ଦିନବେଳା ବା ସୂର୍ଯ୍ୟାସ୍ତ ପୂର୍ବରୁ ଏହାକୁ ପିନ୍ଧିବାର ନିୟମ ମଧ୍ୟ ରହିଅଛି। ଏହାଛଡ଼ା ଆହୁରି ମଧ୍ୟ ଅନେକ ନିୟମମାନ ଅଛି, ଆସନ୍ତୁ ଜାଣିନେବା। ଏହି କଇଁଛର ମୁଦିଟିକୁ ପିନ୍ଧିବା ପୂର୍ବରୁ କ'ଣ କରିବାକୁ ପଡ଼ିଥାଏ? ବନ୍ଧୁଗଣ, ଏହି କଇଁଛର ମୁଦିଟିକୁ ପିନ୍ଧିବା ପୂର୍ବରୁ ଗଙ୍ଗା ଜଳରେ ଭଲ ରୂପେ ଧୋଇଦିଅନ୍ତୁ ଏବଂ ପଞ୍ଚାମୃତ ସିଞ୍ଚନ କରିଦିଅନ୍ତୁ। ବନ୍ଧୁଗଣ, ଏହି କଇଁଛର ମୁଦିଟିକୁ ପିନ୍ଧିବା ପୂର୍ବରୁ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ନିଶ୍ଚୟ ପୂଜା କରନ୍ତୁ ଏବଂ ଏହାପରେ କଇଁଛର ମୁଦିଟିକୁ ପିନ୍ଧନ୍ତୁ। ଏପରି କରିବା ଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କର ଅସୀମ କୃପା ପ୍ରାପ୍ତି ହୋଇଥାଏ, ଯାହାଦ୍ୱାରା ମଣିଷକୁ ଧୈର୍ଯ୍ୟ, ଶୀତଳତା, ଶାଳୀନତା, ବିନମ୍ରତା ଏହା ସହିତ ଶାନ୍ତି ଏବଂ ଧନ ଐଶ୍ୱର୍ଯ୍ୟ ମଧ୍ୟ ପ୍ରାପ୍ତି ହୋଇଥାଏ। ଏହି କଇଁଛର ମୁଦିଟିକୁ ଶୁଦ୍ଧିକ୍ରିୟା ଆଦିରେ ପିନ୍ଧିବା ଦ୍ୱାରା ଏହା ଅଶୁଭ ହୋଇଥାଏ, ଏଣୁ ଏହା ପୂର୍ବରୁ ମୁଦିଟିକୁ କାଢ଼ି ଘରର ଠାକୁରଙ୍କ ପାଖରେ ରଖିନେବେ ଏବଂ ପୁଣି ଥରେ ପିନ୍ଧିବା ପୂର୍ବରୁ ତାହାକୁ ଗଙ୍ଗା ଜଳ କିମ୍ବା ପଞ୍ଚାମୃତରେ ଧୋଇ ପୁଣି ପିନ୍ଧିପାରିବେ। ବନ୍ଧୁଗଣ, ଆପଣ ଯଦି ଜ୍ୟୋତିଷ ଶାସ୍ତ୍ର ଏବଂ ଈଶ୍ୱରଙ୍କୁ ବିଶ୍ୱାସ କରୁଥାନ୍ତି, ତେବେ ଏହି କଇଁଛର ମୁଦିଟିକୁ ନିଶ୍ଚୟ ପିନ୍ଧନ୍ତୁ ଏବଂ ଯେଉଁମାନଙ୍କୁ ନିଜ ରାଶି ଜଣା ନାହିଁ ସେମାନେ ଏହି ମୁଦିଟିକୁ ପିନ୍ଧନ୍ତୁ ନାହିଁ। ଅବା ଯଦି ଆପଣ ପିନ୍ଧିଛନ୍ତି, ତେବେ 2-3 ଦିନ ଭିତରେ ଯଦି କିଛି ଅଶୁଭ ସୂଚନା ପାଆନ୍ତି, ତେବେ ମୁଦିଟିକୁ କାଢ଼ିଦିଅନ୍ତୁ। ଅବା ମୁଦିଟିକୁ ପିନ୍ଧିବା ପୂର୍ବରୁ ଶୋଇବା ସମୟରେ ନିଜର ମୁଣ୍ଡ ପାଖରେ ରଖି ଶୋଇଯାଆନ୍ତୁ। ଏପରି 2-3 ଦିନ ଭିତରେ ଯଦି ଭୟଙ୍କର ସ୍ୱପ୍ନ ଦେଖନ୍ତି, ତେବେ ଏହାକୁ ଅଶୁଭ ମାନି ମୁଦିଟିକୁ ପିନ୍ଧନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ତ ଥିଲା କଇଁଛ ମୁଦିକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।